এবং ତାଙ୍କୁ ମଧ୍ୟ ଆସିଥିଲି, କିନ୍ତୁ ଯେବେଠୁ ଏ ପ୍ରଫେସନରେ ଜଏନ୍ କଲି ଟିକେ ସମୟ ଅଭାବରୁ ମୁଁ ସମୟ ଦେଇପାରିନି। ତଥାପି ତା ଭିତରେ ଯେତେବେଳେ ବି ସମୟ ହୁଏ ମୁଁ ଭୁବନେଶ୍ୱର ସତସଙ୍ଗ ବିହାରକୁ ଯାଏ, ଠାକୁରଙ୍କ ସତସଙ୍ଗରେ ବସେ, କିନ୍ତୁ ମନ ଭିତରେ ଠାକୁରଙ୍କ ପ୍ରତି ଭଲ ପାଇବା ଗୋଟେ ଥାଏ। ମୁଁ ପ୍ରାର୍ଥନା ବି ବେଳେବେଳେ ଯେତେବେଳେ ସମୟ ହୁଏ କରେ, କିନ୍ତୁ ଇଷ୍ଟଭକ୍ତିଟି ସବୁଦିନ ସକାଳୁ କରେ। କିନ୍ତୁ ଏଇ ଗଲା ଶୁକ୍ରବାର ଦିନ ମୁଁ ଠାକୁରଙ୍କ ପାଇଁ ଗୋଟେ ନୂଆ ଜୀବନଟେ ପାଇଛି, କାହିଁକି ନା ଶୁକ୍ରବାର ହେଉଛି ମୋର ଜନ୍ମବାର ଏବଂ ସେଇ ସେପ୍ଟେମ୍ବର 24 ତାରିଖ ଏଇ ଶୁକ୍ରବାର ଦିନ ହିଁ ମୋର ଜନ୍ମଦିନ ଥିଲା। ଆଉ ସେଦିନ ଏମିତି ହଠାତ୍ ସକାଳୁ ମୁଁ ଉଠି ଇଷ୍ଟଭକ୍ତି ଖାଲି କରିଦେଇକି ଗାଧେଇନି ମଧ୍ୟ, ସେଦିନ ପଳେଇଛି ଡ୍ୟୁଟିରେ। ତ ଡ୍ୟୁଟିରେ ଯିବା ପରେ ଆମେ ଏମିତି କଭର୍ରେ ଯାଇଥିଲୁ ମୁଣ୍ଡୁଳି, ସେଠି ବୋଟ୍ରେ ପାଣି ଭିତରେ ଯିବା ବେଳେ ଏମିତି ଗୋଟେ ଅଘଟଣ ଘଟିଗଲା। ତ ଅଘଟଣ ଘଟିଗଲା ପରେ ମୁଁ ବୋଟ୍ ଯେତେବେଳେ ପଲଟିଗଲା, ମୁଁ ବୋଟ୍ ତଳେ ରହିଯାଇଥାଏ। ସେତେବେଳେ ମୋ ମୁଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଥାଏ ଯେ କ'ଣ କରିବି, ଏଠୁ କେମିତି ବଞ୍ଚିବି, ଏଠୁ ବଞ୍ଚିବା ସମ୍ଭବ ନୁହେଁ, ବିଭିନ୍ନ କଥା ଭାବୁଥାଏ। ତାପରେ ଶେଷରେ ମୁଁ ସବୁ ଭୁଲିଗଲି, ସେଠୁ ତା ଭିତରେ ଠାକୁରଙ୍କ ନାମ କରୁଥାଏ, ମୁଁ ପ୍ରଭୁ ଯଦି ରଖିବାର ଅଛି ରଖ, ଯଦି ନବାର ଅଛି ନିଅ। ବହୁତ ଚେଷ୍ଟା କରିଛି ତା ଭିତରୁ ବାହାରିବାକୁ। ତା ଭିତରେ ମୁଁ ପାଖାପାଖି 25-30 ମିନିଟ ପାଣି ଭିତରେ ରହିଲି। ତାପରେ କିନ୍ତୁ ଠାକୁରଙ୍କ ନାମ ମୁଁ କରୁଥାଏ ତା ଭିତରେ। ତାପରେ ଯାହା ହଉଛି କେମିତି କ'ଣ ଠାକୁରଙ୍କ ଆଶୀର୍ବାଦରୁ ମୁଁ ସେଠୁ ବାହାରିକି ଆସିଲି ଏବଂ ଗୋଟେ ନୂଆ ଜୀବନ ପାଇଲି। ସେଠୁ ତ ମୁଁ ଆଶା ଛାଡ଼ି ଦେଇଥିଲି ଯେ ସେଠୁ ମୁଁ ବଞ୍ଚିକି ଆସିବି ବୋଲି। ଯାହା ହଉ ଠାକୁରଙ୍କ ଆଶୀର୍ବାଦ ମୋତେ ଆଜି ଗୋଟେ ନୂଆ ଜୀବନ ଦେଇଛି ଏବଂ ମୋ ଜନ୍ମଦିନରେ ମଧ୍ୟ ମୋତେ ଆଉ ଗୋଟେ ନୂଆ ଜୀବନ ମିଳିଛି, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କୃତଜ୍ଞ। ଆଉ ଆଉ ବେଶୀ କିଛି ମୁଁ କହିପାରିବିନି, ଏତିକି କେବଳ କହିବି। ବାସ୍, ଜୟ ଗୁରୁ। ଜୟ ଗୁରୁ ବାପା। ତୁମର ମୁହଁଟା ଦେଖିଲା ପରେ ଆମକୁ କଷ୍ଟ ଲାଗୁଛି, କାରଣ ତୁମେ କହୁ କହୁ ତୁମର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ଠାକୁରଙ୍କର ଦୟା କରୁଣା ତୁମର ଜନ୍ମଦିନ ସେ ଠାକୁର ତୁମକୁ ଯେଉଁଭଳି ଭାବରେ ଜୀବନ ଦାନ କରିଛନ୍ତି ଆଉ ତୁମକୁ ରକ୍ଷା କରିଛନ୍ତି, ଏଇଟା ଅନ୍ତତଃ ଅଳ୍ପ ଟିକିଏ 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 କରିଛ ଶ୍ରୀ ସେ ଠାକୁରଙ୍କର କାମ। ସବୁବେଳେ ତାଙ୍କର ଯୋଗାଣ ଦେଇପାରିନ, କିନ୍ତୁ ସେ ଦୟାମୟ ତୁମକୁ ଅନେକ ଦୟା କରିଛନ୍ତି। ତୁମର ବାପା ମାଙ୍କର ସ୍ୱୀକୃତ ଥିଲା, ସେମାନେ ସଦାବେଳେ ଲାଗି ରହିଥିଲେ ଏବଂ ସେଇଦିନ ମଧ୍ୟ ଯେହେତୁ ତୁମର ଜନ୍ମଦିନ ଥିଲା ଏବଂ ଧରାବନ୍ଧା ହିସାବରେ ତୁମେ କାମକୁ ବାହାରି ଯାଇଛ, ଗାଧେଇନ, ସବୁକିଛି କରିଛ, କିନ୍ତୁ ସେମାନେ କିନ୍ତୁ ବ୍ୟସ୍ତ ଥିଲେ ନିଜ ପୁଅର ଜନ୍ମଦିନ ଶ୍ରୀ ସେ ଠାକୁରଙ୍କର ପୂଜା ଇତ୍ୟାଦିରେ ସେମାନେ ବ୍ୟସ୍ତ ରହିଥିଲେ ଏବଂ ତାରି ଭିତରେ ଖବରଟି ଆସି ପହଞ୍ଚି ଯେ ତୁମର ଡଙ୍ଗା ବୁଡ଼ି ଯାଇଛି ବୋଲି ପ୍ରାର୍ଥନା ଜଣାଇଛନ୍ତି। ତାଙ୍କ ବାପା ଠାକୁରଙ୍କୁ ଚାହିଁ ହାତ ଟେକି ଦେଇଛନ୍ତି, ହେ ପରମ ପିତା ଆପଣ ଦୟା କରନ୍ତୁ, ଆପଣଙ୍କ ଇଚ୍ଛା ଯାହା କରିବା କଥା କରନ୍ତୁ, ପରମ ପିତା ଶୁଣିଛନ୍ତି। ଯାହା ହଉ ଏଇ ନୂତନ ଜୀବନ ଆଜି ପାରିଛ ତାଙ୍କରି ଦୟାରୁ, ଅନ୍ତତଃ ଭୁଲ ଭଟକା ଦେଇ ମଣିଷ ଚାଲେ, ଅନେକ କଥା ମଧ୍ୟ ଆସୁଛି, ବହୁତ ପ୍ରକାର କଥା, କାହିଁକି ସେଠିକି ଗଲେ, କ'ଣ ପାଇଁ ଗଲେ, ଆଙ୍କୁ କିଏ ପଠେଇଲା, ଇତ୍ୟାଦି ଇତ୍ୟାଦି କଥା। ତେବେ ଯାହା ହଉ ସେ ଭୁଲ ଭଟକା ଭିତରେ ବି ପରମପିତା ତୁମକୁ ଉଦ୍ଧାର କରିଛନ୍ତି, ନୂଆ ଜୀବନ ଦେଇଛନ୍ତି। ତାଙ୍କରି ଜୀବନ ପାଇ ତାଙ୍କୁ ଧରି ଆଗାମୀ ଦିନରେ ଯେତେ ଦିନ ତୁମେ ଅନ୍ତତଃ ଏ ଧରାରେ ରହିବ, ବଞ୍ଚି ରହିବ, ସବୁବେଳେ ନଜରଟା ରହିବ, ଯାହାଙ୍କ ଦୟାରୁ ଏ ଜୀବନ ପାଇଲି ମୁଁ ତାଙ୍କରି ପାଇଁ କାମ କରିବି, ତାଙ୍କରି ଲାଗି ତାଙ୍କରି ମନ ଲାଖି ମଣିଷଟି ହେବି, ସମସ୍ତଙ୍କର ମଣିଷଟି ହେବି, ସମସ୍ତଙ୍କର ସ୍ନେହର ପାତ୍ର ହେବି ଏବଂ ସମସ୍ତଙ୍କ ପାଇଁ କରିବି। ଯାହା ହଉ ପରମପିତାଙ୍କ ଆତ୍ମଚରଣ ତଳେ ତୁମର ଏବଂ ତୁମ ପରିବାରର ପରିବେଶର ସମସ୍ତଙ୍କର ସାର୍ବିକ ଉନ୍ନତି କରିବେ ପ୍ରାର୍ଥନା ଜଣାଏ। ଆଉ ଗୋଟିଏ କଥା,